ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ କରନ୍ତୁ ଆଉ ଚ୍ୟାନେଲର ସବୁ ଭିଡିଓକୁ ଫାଷ୍ଟ ଦେଖିବା ପାଇଁ ଘଣ୍ଟି ବଟନଟା ଟିପନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଜେକେ ପାଟଜୋଶୀ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ନୋ ମୋର୍ ଟିଭି ମାଧ୍ୟମରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଏ ରକ୍ତବର୍ଗର ବ୍ୟକ୍ତିମାନେ ପୃଥିବୀର ମୋଟ ଜନସଂଖ୍ୟାର 40% ଭାଗ ଅଟନ୍ତି। ତନ୍ମଧ୍ୟରୁ ଏ ପଜିଟିଭ୍ ରକ୍ତବର୍ଗର ଲୋକ ହେଉଛନ୍ତି 34% ଭାଗ ଓ ଏ ନେଗେଟିଭ୍ ରକ୍ତବର୍ଗର ଲୋକମାନେ ହେଉଛନ୍ତି 6% ଭାଗ। ଏ ରକ୍ତବର୍ଗର ଲୋକମାନଙ୍କର ଆରବିସିର ବାହ୍ୟ ଆବରଣରେ ଏ ଆଣ୍ଟିଜେନ୍ ଓ ପ୍ଲାଜମାରେ ଆଣ୍ଟିବଡି ବି ନାମକ ବିଶେଷ ଧରଣର ପ୍ରୋଟିନ୍ ରହିଥାଏ। ଆର୍ଏଚ୍ ଫ୍ୟାକ୍ଟରକୁ ଆଧାର କରି ଏ ରକ୍ତବର୍ଗକୁ ଏ ପଜିଟିଭ୍ ଓ ଏ ନେଗେଟିଭ୍ ନାମକ ଦୁଇଟି ଉପବର୍ଗରେ ବିଭକ୍ତ କରାଯାଇଛି। ଏ ରକ୍ତବର୍ଗର ଲୋକମାନେ ଏ ଗ୍ରୁପ୍ ଓ ଓ ଗ୍ରୁପରୁ ରକ୍ତ ଗ୍ରହଣ କରିପାରନ୍ତି ଓ କେବଳ ଏ ଗ୍ରୁପ୍ ଓ ଏ ବି ଗ୍ରୁପକୁ ରକ୍ତ ଦାନ କରିପାରନ୍ତି। ଏ ରକ୍ତବର୍ଗର ବ୍ୟକ୍ତିମାନଙ୍କର ଉତ୍ତମ ପ୍ରବୃତ୍ତି ଗୁଡ଼ିକ ହେଉଛି ଯେ ସେମାନେ ଅନ୍ତର୍ମୁଖୀ, ସମ୍ବେଦନଶୀଳ, ଦାୟିତ୍ୱ ସମ୍ପନ୍ନ, ଅନୁଗତ, ଭଦ୍ର, ଭାବପ୍ରବଣ, ଧୈର୍ଯ୍ୟଶୀଳ। ଏମାନେ ସର୍ବଦା ସମ୍ପର୍କକୁ ବଞ୍ଚାଇ ରଖିବା ପାଇଁ ଚେଷ୍ଟା କରନ୍ତି। ଏମାନେ ପ୍ରକୃତି ପ୍ରେମୀ, ଜନମତକୁ ସମ୍ମାନ ଦେଇଥାନ୍ତି। ଏମାନଙ୍କର ନକାରାତ୍ମକ ପ୍ରବୃତ୍ତି ବା ଗୁଣଗୁଡ଼ିକ ହେଉଛି ଏମାନେ ନୈରାଶ୍ୟବାଦୀ, ଅଧିକାଂଶ ସମୟ ଚାପରେ ରୁହନ୍ତି, ଜନଗହଳିକି ଭୟ କରନ୍ତି, ଯେକୌଣସି କଥାରେ ସହଜରେ ଭୟଭୀତ ହୋଇଯାଆନ୍ତି, ପରିସ୍ଥିତି ସହ ନିଜକୁ ଖାପ ଖୁଆଇ ନେଇପାରନ୍ତି ନାହିଁ। ଏମାନେ ମଦ୍ୟ ଓ ଅନ୍ୟାନ୍ୟ ନିଶାସକ୍ତ ହୋଇପଡ଼ିବାର ସମ୍ଭାବନା ଅଧିକ ଥାଏ। ବୃତ୍ତି କ୍ଷେତ୍ରରେ ଦେଖିଲେ ଏମାନେ ପ୍ରୋଗ୍ରାମର, ଲାଇବ୍ରେରିଆନ, ଆକାଉଣ୍ଟାଣ୍ଟ, ଲେଖକ ପରି କମ୍ ଜନସମ୍ପର୍କ ରଖୁଥିବା ବୃତ୍ତିକି ପସନ୍ଦ କରିଥାନ୍ତି। ନ୍ୟାସନାଲ ଇନଷ୍ଟିଚ୍ୟୁଟ ଅଫ ହେଲ୍ଥ ଅନୁସାରେ ଏ ବର୍ଗର ବ୍ୟକ୍ତିମାନେ ବି ଓ ଓ ବର୍ଗର ବ୍ୟକ୍ତିମାନଙ୍କ ଠାରୁ 20% ଭାଗ ଅଧିକ ପାକସ୍ଥଳୀ କର୍କଟ ରୋଗ ଓ 23% କରୋନାରୀ ହାର୍ଟ ଆଟାକରେ ପୀଡ଼ିତ ହେବାର ସମ୍ଭାବନା ରହିଥାଏ। ଏହା ବ୍ୟତୀତ ଏମାନେ ଲିଉକେମିଆ, ଅଗ୍ନାଶୟ କର୍କଟ ରୋଗରେ ପଡ଼ିବାର ମଧ୍ୟ ଅଧିକ ସମ୍ଭାବନା ଥାଏ। ଆପଣଙ୍କର ଏ ସମ୍ପର୍କରେ ମତାମତ କ'ଣ, କମେଣ୍ଟ ବକ୍ସକୁ ଯାଇ ଦିଅନ୍ତୁ ଓ ଭିଡ଼ିଓଟିକି ଲାଇକ୍, ସେୟାର କରିବାକୁ ଭୁଲନ୍ତୁ ନାହିଁ। ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ।